ଆପଣ ମାନେ ଭାବୁଥିବେ ଏଆରେ ଟିକେ ନମସ୍କାର କରିବା ପୂର୍ବରୁ ଚାନ୍ଦିନୀ କ'ଣ ଏମିତି କିସ ହଉଥିଲା, ଡିଷ୍ଟର୍ବ କରନି ଡିଷ୍ଟର୍ବ କରନି ଏମିତି ଯେଉଁ ହଉଥିଲି। ଆରେ ମୁଁ ଜଣକୁ ଦେଖିଦେଇଛି, କିଛି ଦିନ ପୂର୍ବରୁ ଗୋଟେ କୁନି ଛୁଆର ଭିଡ଼ିଓଟେ ବାହାରିଥିଲା, ଟିଉସନ୍ ମାଷ୍ଟର ତାକୁ କିସ କହୁଥିଲା ଯେ ତା ଦାନ୍ତ ଏମିତି ଗଳି ପଡ଼ିଥିଲା ସେ ପିଲାଟାର। ହେଲେ ସେ ଖାଲି କହୁଥିଲା କି ଦିଦି ଟିକେ ଯିବି, ଦିଦି ଟିକେ ଯିବି, ଯେମିତି ପୁରା ସୁର ନଗେଇକି କହୁଥିଲା, ପୁରା ସେମ୍ ଟୁ ସେମ୍ ଆମ ଡିଓଫୋ କହୁଛନ୍ତି, ଶୁଣୁନାହାନ୍ତି। ମତେ ମତେ ଡିଷ୍ଟର୍ବ କରନ୍ତୁନି, ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋର କାମ କରିବା ପାଇଁ ଦିଅନ୍ତୁ। ମତେ ମୋ କାମ କରିବା ପାଇଁ ଦିଅନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣ ମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। ଶୁଣିଲେ ତ, ଆଉ ଗୋଟେ କିଅଣ ପାଇଁ କହୁଛନ୍ତି ସେଇଟା ମୁଁ କ୍ଲିୟର କରିଦେଉଛି। ତା ପୂର୍ବରୁ ଆଉ ଗୋଟେ ଜାଗାରେ ଦେଖାଉଛି ଡିଓପୋ ସାର୍ କିସ କରୁଛନ୍ତି। ଏବେ ଦେଖିଥିଲେ ତ ଆମ ସାର ଏବେ ଟିକେ ମଜା ନଉଛନ୍ତି, ବହୁତ ଦିନ ହେଲାଣି ଏକା ଯୋଉ ଲକଡାଉନରେ ସରକାର ସବୁ ବନ୍ଦ ବନ୍ଦ କରିଦେଇଥିଲେ, ସାର କୁଆଡ଼େ ଯାଇପାରୁନଥିଲେ। ନାଇଁ ସାର ଯାଇପାରୁଥିବେ ବୋଲେ ଘର ନକୁ ଆସିପାରୁନଥିବେ, ସମ୍ପର୍କୀୟ ନକୁ ଆସିପାରୁନଥିବେ, ହେଲେ ମିଶିକି ଗୋଟେ ପାଟିଟା ନହେଲେ କିଏ ହବ କିଏ। ସାର ସେଇଠିକି ଯାଇକି ଫଟୋ କାଢୁଛନ୍ତି, ଦେଖୁନାହାନ୍ତି କେମିତି DSLR କ୍ୟାମେରାରେ ପୁରା ଫଟୋ କାଢି ଚାଲିଛନ୍ତି। ଫୁଟ କାଢୁଛନ୍ତି ଯୋଉ ତାଙ୍କେ କେମିତି ସେଠି ଡିଷ୍ଟର୍ବ ହଉନାହାନ୍ତି, କାମ ଟାଇମ୍ରେ ସେଇଠି ଯାଇକି ଫଟୋ କାଢୁଛନ୍ତି। ଆପଣ ଏବେ କହିବେ କି ସାର କ'ଣ ଖାଲି କାମରେ ରହିବେ, କୁଆଡ଼େ ବୁଲିବାକୁ ଯିବେନି? ସାର ଯଦି କାମରେ ରହୁଛନ୍ତି, ସାର କ'ଣ ଚିଫ୍ ମିନିଷ୍ଟର ନା କ'ଣ? ତାଙ୍କ ପଛପଟେ ଦେଖୁନାହାନ୍ତି ତାଙ୍କର କେମିତି ସେ ଷ୍ଟାଫ୍ ମାନେ ବି ଅଛନ୍ତି, ଦେଖନ୍ତୁ। ଏବେ ପୁରା ଆପଣମାନେ କ୍ଲିୟର, ସେ ଟାଇମ୍ରେ ମାନେ କାମ କରୁଥିବା ଟାଇମ୍ରେ ଆକା ସେଇଠି ଅଛନ୍ତି। ହଁ, ଏବେ ତାଙ୍କ ସହିତ ତାଙ୍କ ଘର ଲୋକ ସମ୍ପର୍କୀୟମାନେ ବି ସେଠି ପିକନିକ୍ କାଢ଼ିବାକୁ ଆସିଛନ୍ତି। ଆଉ ଝରଣା ବୋହୁଛି, ସେଇଠି ତାଙ୍କ ଘର ଲୋକମାନେ ଅଛନ୍ତି, ସାର ଫଟୋ କାଢୁଛନ୍ତି। ହେଲେ ମୁଁ ଗୋଟେ କଥା କହିବାର, ଆପଣ ଏବେ କହିବେ କି ଡିଓଫୋ ହେଲେ କିଏ ଫଟୋ କାଢ଼ିପାରିବେ ନା? ଫଟୋ କାଢ଼ିପାରିବେ ଆଜ୍ଞା। ମୁଁ ଯଦି ଏବେ ଏଇଠି ମୋର କାମୁଡ଼ା, ମୁଁ ଆପଣମାନଙ୍କୁ ଆଜ୍ଞା ଆସିକି ସତ କଥାରେ ସବୁ ସତ କଥା ଆକା କହିବି। ଏଇଠି ଯଦି ମୁଁ ଘରେ କ'ଣ ଖାଇଥିଲି, ବାଟରେ କାହା ସହିତ କେଲି ଲାଗିଲା, ଆଉ ମୋତେ କି ଆଜି ଫୋନ୍ କିଏ କରିଥିଲା, ଏଗୁଡ଼ା ଗପିପାରିବି କିଏ? ଗପିପାରିବି ନା? ମାନେ କହିବାର କାମ କଥାଟା ହେଉଛି, ଯେଉଁ କାମ ଯେତେବେଳେ ଯେଉଁଠି କରିବା କଥା ସେଇଠି କଲେ ଆକା ସୁହା, ନହେଲେ ହଟହଟା ହେବାକୁ ପଡ଼ିବ। ସାରେ ସେମିତି ତାଙ୍କର ନିଜ ଡ୍ୟୁଟି ଟାଇମ୍ରେ ଅଲଗା କାମ କରିକି ହଟହଟାରେ ପଡ଼ିଯାଇଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରିଲୁ ସାର କ'ଣ କହିଲେ, ଶୁଣନ୍ତୁ। ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋର କାମ କରିବା ପାଇଁ ଦିଅନ୍ତୁ। ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣ ମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। ସାରେ ଆପଣ କିଛି ଭୁଲ ଭାଲ ଆକା କରନ୍ତୁନି, ପୂର୍ବରୁ ଆପଣ ପୁରା ଫୁଲ HMI ଲାଇଟ୍ ପଡ଼ିକି ଅଛନ୍ତି, ବୁଝିପାରୁଛନ୍ତି? ମାନେ ଲାଇନ୍ରେ ଅଛନ୍ତି। ଆଉ ଯଦି ଆପଣ ଓଲଟା ପଲଟା କିଛି କରନ୍ତି, ତାହେଲେ ଏମିତି ହିଁ ଆପଣଙ୍କୁ ହଟହଟା ହେବାକୁ ପଡ଼ିବ ଆଜ୍ଞା। ଶୁଣୁନାହାନ୍ତି କେମିତି କହୁଛନ୍ତି? ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋର କାମ କରିବା ପାଇଁ ଦିଅନ୍ତୁ। ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣ ମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓଟା ଏକା ପୁରା ଭାଇରାଲ ହେଇଥିଲା, ସାର କିନ୍ତୁ ସେଇଠି ସମସ୍ତେ ଏକା କହୁଥିଲେ, ସେ ମ୍ୟାଡ଼ାମ ବି ଜଣକ କହୁଥିଲେ, ମୁଁ ନାଁ ଧରୁନି, ବୁଝିପାରୁଥିବେ, ସେ ମ୍ୟାଡ଼ାମ ବି କହିଲେ ସାର ସେଠି ନଥିଲେ, ସାର ବି କହିଲେ ଆଜ୍ଞା ମୁଁ ସେଠି ନଥିଲି। ହେଲେ ନିଖାନିଖି ସମୟରେ ସାର ସେଠି ଅଛନ୍ତି କି ନାହିଁ ଦେଖୁନାହାନ୍ତି। ଏବେ ଦେଖନ୍ତୁ ସାର କେମିତି ଢେଗା ଢେଗା ଆଖିରେ ଅନଉଛନ୍ତି, ମାନେ ଯେମିତି ତାଙ୍କ ଚୋରି ଧରା ପଡ଼ିଯାଇଛି। ଯେମିତି ସେଇଠି ଡ୍ୟୁଟି ଟାଇମ୍ରେ ଫଟୋ କାଢ଼ୁଥିଲେ, ଏଠି ଅଫ୍ ଡ୍ୟୁଟି ବି ନିଜ ଡ୍ୟୁଟିର ଫାଇଦା ଉଠେଇକି, ମାନେ ନିଜ ପୋଜିସନ୍ର ଫାଇଦା ଉଠେଇକି କିସ ଗୋଟେ ଭୁଲ ଭାଲ କାମ କରୁଛନ୍ତି ବୋଧେ, ଆଉ ନହେଲେ ଏମିତି କ'ଣ ଅନୁନାହାନ୍ତି? ଆଉ ଥରେ ଦେଖୁନାହାନ୍ତି।
ଏଇ ଅନେଇବାରୁ ଆକା ବୁଝିଯିବେ ସାର୍ ଠିକ୍ କାମ କରୁଛନ୍ତି କି ଭୁଲ କାମ କରୁଛନ୍ତି। ତାହେଲେ ସାର୍ଙ୍କର ଜଣେ ଷ୍ଟାଫ୍ଙ୍କୁ ପଚାରିବା, ସାର୍ ସେଠି କ'ଣ କରୁଥିଲେ, ଡ୍ୟୁଟି ଟାଇମ୍ରେ କ'ଣ ଫଟୋ କାଢ଼ୁଥିଲେ, ନା ସାର୍ଙ୍କ ଭଳିଆ ସିଏ ବି କହିବେ ଡିଷ୍ଟର୍ବ କରନି ଡିଷ୍ଟର୍ବ କରନି ଡିଷ୍ଟର୍ବ କରନି। ଫିଲ୍ଡ କାମରେ ଆସିଥିଲେ ନା ଏମିତି ପିକନିକ୍ କରିବାକୁ ଆସିଥିଲେ? ଆଲୋ ଆଲୋ, ଇଏ ତ ପୁରା ମୁଖସ୍ଥ କରିକି ଆଇଛନ୍ତି, ଯାହା ପାଠ ପଢା ହେଇଛି ସେ ସେଇଆ ହିଁ ଗାଉଛନ୍ତି। ଆଏ ଭାଇନା, ତମେ କ'ଣ ଆର ଜନ୍ମର ଶୁଆ ସାରିଥିଲ ନା କ'ଣ? ଭଲ ସପୋର୍ଟିଂ ତ କରୁଛ, ହଁ ବଢ଼ିଆ। ଆଜ୍ଞା, ସାର୍ ଏଠିକି ଯାଇଥିଲେ ଗଣ୍ଡା ହାତୀ ଯୋଉ ଜଳପ୍ରପାତ ଅଛି, ହଁ ଯୋଉ ପିକନିକ୍ ସ୍ପଟ, ସେଇଠିକି ବୃକ୍ଷରୋପଣ ଅନୁଧ୍ୟାନ କରିବାକୁ ଆକା ଯାଇଥିଲେ, ମାନେ ଡ୍ୟୁଟିରେ। ଆଉ ଡ୍ୟୁଟିରେ ଥାଇକି ସାର୍ ଏମିତିଆ କରିବେ, ଆଉ ଆମେ ଟିକେ ପଚାରିଲେ ଏମିତି ରାଗ କରିବେ କିଏ? ସାର୍ କି ଡିଜାଇନ୍ର ଫଟୋ ଉଠାଉଛନ୍ତି, ବାବା। ଭାଇନା, ଏଇଠି ଡିଓଫୋ କେବେ ଆସିଥିଲେ? ଆଉ ଭାଇନା, ଡିଓଫୋ ସାର୍ କାମରେ ଆସିଥିଲେ ନା ପିକନିକ୍ କରିବାକୁ ଆସିଥିଲେ? ବା ଫିଲ୍ଡ କାମରେ ଆସିଥିଲେ, ଆଉ ଫଟୋ କେମିତି କାଢୁଛନ୍ତି DSLR କ୍ୟାମେରା ଧରିକି? ମନା କିଏ କହିଲା? ହେଲେ ସାର୍ ଡ୍ୟୁଟିରେ ଆସିଥିଲେ ପରା, ଆଉ ସେଠି ଫ୍ୟାମିଲି ଲୋକମାନେ ଅଛନ୍ତି, ନିଜେ ଦେଖୁନ, ନିଜେ ଭଲକି ସେ ଭିଡ଼ିଓଟା ଦେଖ। ଆଚ୍ଛା, ଡିଓଫୋ ସାର୍ କ'ଣ ଫ୍ୟାମିଲି ମେମ୍ବରଙ୍କ ସହ ଆସିଥିଲେ? ଆମେ ପୂର୍ବରୁ ଜାଣିଛୁ କେତେ କିଏ ସବୁ ଜାଣିଛୁ, ତମେ ବି ଜାଣିଛ, ତମେ ବି ଜାଣିଛ। ହଉ, ମିଛ କୁହ, ଦେଖାହଉଛି ମିଛଟା ପୁରା ଆଖି ସାମ୍ନାରେ ଦେଖାହଉଛି, ଯେତେ ମିଛ କହିବ ତମେ ବଦନାମ ସେତିକି ହବ। ୟାଙ୍କୁ ତ ଆକା ପଚାରିଲେ କେମିତି ପୁରା ଚିନି ବୋଳିକି ମିଛ କଥା କହିଦେଲେ ଆମ ଆଖି ଆଗରେ, ଦେଖୁଛନ୍ତି ଭିଡ଼ିଓ, ତାପରେ ବି ମନ ଭିତରେ ଆଉ ଗୋଟେ କଥା ଚାଲିଛି, ଛେପ ଢୋକିକି ବଢ଼ିଆ ମିଛ କହିଦେଲେ। ତାଇଁରେ ଏବେ ଆମେ ସାର୍ଙ୍କୁ ଆକା ପଚାରିବା, ସାର୍ କ'ଣ କହୁଛନ୍ତି? ମୋତେ ଡିଷ୍ଟର୍ବ କରନ୍ତୁନି, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋର କାମ କରିବା ପାଇଁ ଦିଅନ୍ତୁ। ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ, ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ଆପଣମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। ଓ ସତରେ, କେତେ କାମ କରିକି ପୁରା ପର୍ଦ୍ଦ ନେଉଟେଇ ଦେଉଛନ୍ତି, ସମସ୍ତେ ଜାଣିସାରିଲେଣି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆପଣମାନେ ଦୟାକରି ଯାଆନ୍ତୁ, ମୋ ସରକାରୀ କାମରେ ବାଧା ସୃଷ୍ଟି କରନ୍ତୁ, ଆପଣ ଦୟାକରି ଯାଆନ୍ତୁ। ଆଜ୍ଞା ସାର୍, ଆମେ ଆପଣଙ୍କର କାମରେ ବାଧା ସୃଷ୍ଟି କରୁନୁ, ଆପଣଙ୍କର ସିଟ୍ରେ ଆଉ ଯିଏ ବି ବସିଥିଲେ ତାଙ୍କୁ ବି ଆମେ କିଛି କ୍ୱେଶ୍ଚିନ୍ କରିନଥାନ୍ତୁ, ଆପଣ ପ୍ରାୟ ଏବେ ବିବାଦରେ ଅଛନ୍ତି, ଏତେ ମିଛ କହିଛନ୍ତି ଯେ ଆପଣଙ୍କର କୌଣସି କଥା ଆକା ଆମକୁ ଆଉ ସତ ନାଗୁନି, ଆଉ ଦେଖିଥିବା କଥାକୁ ଆମେ କେମିତି ମିଛ ଭାବିବୁ, ଏଇ ଆଖି କ'ଣ ଇଗ୍ନୋର ମାରିବୁ ଆଉ ଆପଣଙ୍କୁ ସତ ଭାବିବୁ? ସାର୍ ଦେଖନ୍ତୁ, ଆପଣ ଆମକୁ ଯେତେ କଥା କହିବା କଥା କୁହନ୍ତୁ, ଆମକୁ ଯେତେ ଇଗ୍ନୋର ମାରିବା କଥା ମାରନ୍ତୁ, ଯେତେ ତୁଚ୍ଛା ମିଛ କହିପାରିବେ କୁହନ୍ତୁ, ଯେତେ ଡ୍ରାମା କାଢ଼ିପାରିବେ ବି କାଢ଼ନ୍ତୁ, ହେଲେ ଆପଣ ଜାଣିଛନ୍ତି ଦିନେ ନା ଦିନେ ସତର ତ ଜୟ ହେବ, ଆଉ ଆପଣଙ୍କର ଅବସ୍ଥାକୁ ସେତେବେଳେ କେମିତି ଆପଣ ଡିଷ୍ଟର୍ବ ନ କରିକି ଧୀର ପଡ଼ିକି ସମ୍ଭାଳିକି ରଖିବେ, ସେଇଟାର ଖାଲି ଅପେକ୍ଷା ହେଲା ନା।